ଭାରତରେ ଏବେ ନୂଆ ଆଶା ସଞ୍ଚାର କରିଛି କୋଭିଡ୍ ଟିକା। ଲଗାତାର ପ୍ରୟାସ ପରେ ଏବଂ ବୈଜ୍ଞାନିକମାନଙ୍କର ପରୀକ୍ଷଣ ପରେ ଏବେ ଜନସାଧାରଣଙ୍କ ପାଇଁ ଆଶାର କିରଣ ପାଲଟିଛି ଏହି କୋଭିଡ୍ ଟିକା। ଏମିତି ବି ଲକ୍ଡାଉନ୍ ଏବଂ ଅନ୍ଲକ୍ର ପ୍ରକ୍ରିୟାରେ କୋଭିଡ୍ ଭୂତାଣୁ ଉପରେ ସମ୍ପୂର୍ଣ୍ଣ ବିଜୟ ପ୍ରାପ୍ତ ନ ହୋଇଥିଲେ ମଧ୍ୟ ଅନେକାଂଶ ଭାରତୀୟ ଏବେ ଆଶ୍ୱସ୍ତ, କାରଣ ସେମାନଙ୍କୁ ଲାଗୁଛି କି ସେମାନେ ଏବେ ଭୂତାଣୁରୁ କମ୍ସେ କମ୍ ମୁକ୍ତ ହୋଇସାରିଛନ୍ତି। ଧୀରେ ଧୀରେ ଖୋଲୁଛି ବଜାର ଏବଂ ବ୍ୟାପାର ବାଣିଜ୍ୟର ରାସ୍ତା, ଲୋକଙ୍କର ଆତ୍ମନିର୍ଭରଶୀଳ ହେବା, ପୁଣି ଥରେ ପୁରୁଣା ଗାଡ଼ିକୁ ଫେରି ଆସିବାର ଯେଉଁ ପ୍ରକ୍ରିୟା ଏବେ ଧୀରେ ଧୀରେ ସମସ୍ତଙ୍କ ମୁଣ୍ଡରେ ଉଙ୍କି ମାରିଲାଣି। ଲୋକ ଘରେ ବନ୍ଦ ଥିବା ଅବସ୍ଥାରେ ଏବେ ଦ୍ୱାର ଖୋଲି ରାସ୍ତାରେ ପାଦ ଦେଲେଣି। ତେଣୁ ବିକାଶର ଏହି ପ୍ରକ୍ରିୟା ଭିତରେ ସବୁଠୁ ବଡ଼ କଥା ହେଲା ପାଖ ପଡ଼ୋଶୀ ଦେଶକୁ ମଧ୍ୟ ଭାରତ ନଜରଅନ୍ଦାଜ କରିନାହିଁ ଏବଂ କୋଭିଡ୍ ଟିକା ସେମାନଙ୍କ ପାଖରେ ପହଞ୍ଚିବା ପାଇଁ ମଧ୍ୟ ଏଥିପୂର୍ବରୁ ଭାରତ ସେମାନଙ୍କୁ ପ୍ରତିଶ୍ରୁତି ଦେଇଛି। ଅର୍ଥାତ୍ ଏସିଆ ଦେଶରେ ଭାରତ ଏହି କୋଭିଡ୍ ଟିକାର ଆଶାର ସଞ୍ଚାର ନା କେବଳ ଦେଶରେ କରିଛି, ବରଂ ବାହାର ଦେଶ ପାଇଁ ମଧ୍ୟ ଆଶାର ସଞ୍ଚାର ବୁଣିବାରେ ସଫଳ ହୋଇପାରିଛି ଭାରତ। ଏମିତିରେ ଏକ ସୂତ୍ରରୁ ଖବର ମିଳିଛି କି ପାକିସ୍ତାନ ମଧ୍ୟ ଆଗ୍ରହୀ ଭାରତର କୋଭିଡ୍ ଟିକାକୁ ନେବା ପାଇଁ। ତେବେ ସବୁଠୁ ବଡ଼ କଥା କି ଏତେଦିନ ଭିତରେ ଯେଉଁ ସମ୍ପର୍କ ସ୍ଥାପନ ହୋଇଛି ଭାରତ ଏବଂ ପାକିସ୍ତାନ ମଧ୍ୟରେ, ଲଗାତାର ଷଡ଼ଯନ୍ତ୍ର, ଆତଙ୍କବାଦୀକୁ ପଠାଇବା, ଚାଇନା ସହ ହାତ ମିଳିବା, ଟୁ ଫ୍ରଣ୍ଟିୟର ୱାର୍ ଭଳି ଏକ ପରିବେଶକୁ ଜନ୍ମ ଦେବା, ସୀମାରେ ଚୀନ ସହ ମିଶି ଉପଦ୍ରବ କରିବା ଆଦି ଇତ୍ୟାଦି ଅନେକ ଘଟଣା ଭିତରେ ଭାରତ ଏବଂ ପାକିସ୍ତାନର ସମ୍ପର୍କ ଦୂରଦୂରାନ୍ତ ପର୍ଯ୍ୟନ୍ତ ବିଛିଡ଼ି ଯାଇଛି। ଏମିତିରେ ଭାରତ ସରକାରଙ୍କର କୌଣସି ଯୋଜନା ନାହିଁ ପାକିସ୍ତାନକୁ ଟିକା ଦେବା ପାଇଁ। ପ୍ରଥମେ ପଡ଼ୋଶୀ, ତାପରେ ପାକିସ୍ତାନ କଥା ବିଚାରକୁ ନିଆଯିବ। ଏପର୍ଯ୍ୟନ୍ତ ପାକିସ୍ତାନ ଇଚ୍ଛୁକ ଥିଲେ ମଧ୍ୟ ଭାରତ ସରକାର ପାକିସ୍ତାନକୁ କୋଭିଡ୍ ଟିକା ଦେବାରେ କୌଣସି ପ୍ରକାରର ମନ ଏପର୍ଯ୍ୟନ୍ତ ବଳେଇ ନାହିଁ। ତେବେ ସବୁଠୁ ବଡ଼ କଥା ହେଲା ପାକିସ୍ତାନରେ ଅକ୍ସଫୋର୍ଡ ଭ୍ୟାକ୍ସିନ୍କୁ ନେବା ପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଛି। ପାକିସ୍ତାନର ଡ୍ରଗ୍ସ ରେଗୁଲେଟୋରୀ ବୋର୍ଡ ଏହି ଆପାତକାଳୀନ ସ୍ଥିତିରେ ଭାରତର କୋଭିଡ୍ ଟିକାକୁ ବ୍ୟବହାର କରାଇବା ପାଇଁ ମଞ୍ଜୁରୀ ଦେଇସାରିଛି, କିନ୍ତୁ ପାକିସ୍ତାନକୁ ଭାରତ ଟିକା ଦେବ କି ନାହିଁ ଏ ଯାଏଁ ପାକିସ୍ତାନ ପାଖରେ ସେଭଳି କୌଣସି ବିଶେଷ ସୁବିଧା, ସୁଯୋଗ କିମ୍ବା ସଂଯୋଗ ମଧ୍ୟ ରହିନାହିଁ। ତେବେ ପାକିସ୍ତାନର କୋଭିଡ୍ ଟିକା ସମ୍ପର୍କିତ ବୈଜ୍ଞାନିକ ଡକ୍ଟର କେଶ ସୁଲତାନ ମଧ୍ୟ କହିଛନ୍ତି କି ଆପାତକାଳୀନ ସ୍ଥିତିରେ ଭାରତର କୋଭିଡ୍ ଟିକା ହିଁ ବେଶ୍ ମଜବୁତ। ସବୁଠୁ ଆଶ୍ଚର୍ଯ୍ୟର କଥା, ଏପର୍ଯ୍ୟନ୍ତ ଚୀନ ପାକିସ୍ତାନକୁ ଟିକା ଯୋଗାଇଥିଲେ ମଧ୍ୟ ଏହାକୁ ଏହି ବୋର୍ଡ ଏପର୍ଯ୍ୟନ୍ତ ମଞ୍ଜୁରୀ ଦେଇନାହିଁ। ତେଣୁ ଚୀନର ଟିକାକୁ ପାକିସ୍ତାନ ଅଧିବାସୀମାନେ ନେବା ପାଇଁ ମଧ୍ୟ ଇଚ୍ଛୁକ ପ୍ରକାଶ କରୁନାହାନ୍ତି। ଏମିତିରେ ଭାରତର ଟିକା ପାଇଁ ସେମାନଙ୍କର ବିଶ୍ୱାସ ବଢ଼ିଥିବା ଜଣାପଡ଼ିଛି। ଏହି ହିସାବରେ ଡକ୍ଟର ସୁଲତାନ କହିବା କଥା ହେଲା ଯେ ଭାରତ ଆମକୁ ତ ଟିକା ଦେବ ନାହିଁ, କିନ୍ତୁ ଆମକୁ ଭାରତର ଟିକା ଦରକାର, ଏହା ଆମେ କୋଭ୍ୟାକ୍ସ ଜରିଆରେ ନିଶ୍ଚିତ ହାସିଲ କରିବୁ। ତେବେ କୋଭ୍ୟାକ୍ସ ଏକ ବିକଳ୍ପ ପନ୍ଥା ହୋଇପାରେ। କୋଭ୍ୟାକ୍ସର ଅର୍ଥ ଏକ ଆଲାଏନ୍ସ ଅଛି, ଯେଉଁ ଆଲାଏନ୍ସକୁ କୁହାଯାଏ ଗ୍ଲୋବାଲ୍ ଆଲାଏନ୍ସ ଫର୍ ଭ୍ୟାକ୍ସିନ୍ ଆଣ୍ଡ ଏମ୍ୟୁନାଇଜେସନ୍, ଅର୍ଥାତ୍ GAPIB। ଏହି ସଂସ୍ଥା ଘୋଷଣା କରିଛି କି ବିଶ୍ୱର ପ୍ରାୟ 190 ଦେଶର 20% ଲୋକଙ୍କୁ ଟିକା ଦିଆଯିବ ଏବଂ ଏହି ଟିକା ତାଲିକାରେ ପାକିସ୍ତାନ ମଧ୍ୟ ରହିଛି। କିନ୍ତୁ ଅପରପଟରେ ଭାରତ ନେପାଳ, ବାଂଲାଦେଶ, ଭୁଟାନ, ମାଲଦ୍ୱୀପ ଟିକା ଯୋଗାଇବାର ପ୍ରତିଶ୍ରୁତି ଦେଇସାରି ଏହାଛଡ଼ା ପାଖାପାଖି 12 ଦେଶ ମଧ୍ୟ ଭାରତରୁ ଟିକା ପାଇବାର ପ୍ରତିଶ୍ରୁତି ପାଇଛନ୍ତି। ଆଉ ଏହି ତାଲିକାରେ ଦୂରଦୂରାନ୍ତ ପର୍ଯ୍ୟନ୍ତ ପାକିସ୍ତାନର ନାଁ ହିଁ ନାହିଁ। ଏମିତି ଭିତରେ ପାକିସ୍ତାନ ଯଦି କୋଭ୍ୟାକ୍ସ ଜରିଆରେ ଭାରତର ଟିକା ହାସିଲ କରେ ତାହେଲେ ତ ଅଲଗା, କିନ୍ତୁ ସମ୍ପ୍ରତି ସମୟରେ ସରକାର ଆଶ୍ୱାସନା ଦେଇଛନ୍ତି କି ପ୍ରଥମେ ଭାରତର ଜନସାଧାରଣ ଏହି ଟିକା ନେବେ, ଏହା ପରେ ପରେ ଯେଉଁ ଦେଶମାନଙ୍କୁ ପ୍ରତିଶ୍ରୁତି ଦିଆଯାଇଛି ସେମାନଙ୍କ କଥା ଚିନ୍ତା କରାଯିବ। ପାକିସ୍ତାନ ଆମେ ତିଆରି କରିଥିବା ତାଲିକାରେ ସାମିଲ ରହିଛି, ତେଣୁ ଏ ଦିଗରେ ପାକିସ୍ତାନ କେବେ ଟିକା ପାଇବ, କେମିତି ଭାବରେ ପାଇବ, ତାହା ହିଁ ଜାଣିବାକୁ ବାକି ରହିଲା। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।